ବିଜେଡି ପକ୍ଷରୁ ୱାର୍ଡ କମିଟି ଗଠନ। ପଞ୍ଚାୟତ ଇଲେକ୍ସନକୁ ଆଖ୍ୟାଗରେ ରଖି ବିଜେଡି ତାର ତୃଣମୂଳ ସ୍ତରରୁ ସଂଗଠନଗୁଡ଼ିକ ମଜବୁତ କରିବା ପାଇଁ ତାର ରଣନୀତି ପ୍ରସ୍ତୁତ କରିସାରିଲାଣି। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ୱାର୍ଡ ନମ୍ବର 9 ଜୁରିଆପାଟଣା ଗ୍ରାମରେ ବିଜେଡି ପକ୍ଷରୁ ୱାର୍ଡ କମିଟି ଗଠନ କରାଯାଇଥିଲା। ଉକ୍ତ ବୈଠକରେ ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡି ମୁଖ୍ୟ ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଯୋଗଦାନ ଦେଇ ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନା କିପରି ବିରୋଧୀମାନେ ହଡ଼ପ କରି ଗରିବ ଲୋକମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ ରଖି ସେମାନଙ୍କୁ ଶୋଷଣ କରି ଚାଲିଛନ୍ତି ଏବଂ ସେମାନଙ୍କୁ ଉଚିତ ଜବାବ ଦେବାର ସମୟ ଆସିଛି। ବର୍ତ୍ତମାନ ଆମେ ଏକତ୍ରିତ ହୋଇ ତୃଣମୂଳ ସ୍ତରରୁ ସଂଗଠନଗୁଡ଼ିକ କିପରି ମଜବୁତ କରି ପଞ୍ଚାୟତ ଇଲେକ୍ସନ ବେଳକୁ ଏକାକୀ ଲଢ଼ି ୱାର୍ଡ ମେମ୍ବରଠୁ ସମିତି ସଭ୍ୟ ସରପଞ୍ଚ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଜିତେଇବୁ ସେ ନେଇ ଶ୍ରୀ ଖଟୁଆ ଉପସ୍ଥିତ ରହିଥିବା ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଓ ମହିଳା ନେତ୍ରୀମାନଙ୍କୁ ଗୁରୁମନ୍ତ୍ର ବଖାଣିଥିଲେ ଏବଂ ଉକ୍ତ ୱାର୍ଡ ସଭାପତି ଭାବେ ରଞ୍ଜନ ମଲ୍ଲିକ, ଉପସଭାପତି ଭାବେ ମୋହନ ଧାଉଁଡ଼ିଆ, ସାଧାରଣ ସମ୍ପାଦକ ସୁଦାମ ମଲ୍ଲିକଙ୍କୁ ନୂତନ ଭାବେ ଚୟନ କରି ଦଳ ପକ୍ଷରୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତ ସଭାପତି କପିଳ ସାମଲ, କାର୍ଯ୍ୟକାରୀ ସଭାପତି କମଳା ପରିଡ଼ା, ମିଡ଼ିଆ ସଂଯୋଜକ ବିବେକ ମଲ୍ଲିକ, ବ୍ଲକର ବରିଷ୍ଠ ନେତୃମଣ୍ଡଳୀ ପ୍ରସନ୍ନ ମହାନ୍ତି, ବ୍ଲକ ଯୁବ ସାଧାରଣ ସମ୍ପାଦକ ବିମଳ କୁମାର ଦଳେଇ, ବରିଷ୍ଠ ବିଜେଡି କର୍ମୀ ଅଜୟ ମହାଳିକ, ଦୁଷ୍ମନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିବା ସହ 100ରୁ ଉର୍ଦ୍ଧ ବିଜେଡି କର୍ମୀ ଉକ୍ତ ବୈଠକରେ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।